ସଡ଼କ ମାଧ୍ୟମରେ ତିନିଟି ବ୍ୟବସ୍ଥା ରହିଛି ମାଙ୍କର ମନ୍ଦିରକୁ ଯାତାୟତ କରିବା ପାଇଁ। ଗୋଟିଏ ହେଉଛି ରୋପୱେ, ଆଉ ଗୋଟିଏ ହେଉଛି ସିଢ଼ି ମାଧ୍ୟମରେ, ଏବଂ ଆଉ ଗୋଟିଏ ରାସ୍ତା ହେଉଛି ଯାହା ନୂତନ ଭାବରେ ନିର୍ମାଣ କରାଯାଇଛି ମା ତାରାତାରିଣୀଙ୍କର ପୀଠକୁ, ତାହା ହେଉଛି ରୋଡ଼ୱେ, ଯାହା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆଜି ମନ୍ଦିରକୁ ଆସିଥିଲେ ଏବଂ ଗର୍ଭଗୃହରେ ମା ତାରାତାରିଣୀଙ୍କ ଦର୍ଶନ କରିବା ପରେ, ମା ତାରାତାରିଣୀଙ୍କର ସାନ୍ନିଧ୍ୟ ଲାଭ କରିବା ପରେ ସେଠାରୁ ବର୍ତ୍ତମାନ ମନ୍ଦିରର ପାଦଦେଶରେ ବା କୁମାରୀ ପର୍ବତର ମନ୍ଦିର ଯେଉଁ ପର୍ବତ ଉପରେ ରହିଛି ତାହା ହେଉଛି କୁମାରୀ ପର୍ବତ, ଏବଂ ସେହି କୁମାରୀ ପର୍ବତର ପାଦଦେଶରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଗ୍ରସର ହେଉଛନ୍ତି। ଆଉ କିଛି କ୍ଷଣର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ଷ୍ଟେଜରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଟିକିଏ ଝଲକ ପାଇବା ପାଇଁ ଶହ ଶହ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହିତ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବେ ଯେ ବ୍ରହ୍ମପୁରବାସୀଙ୍କ ପାଇଁ ଦୀର୍ଘଦିନର ସ୍ୱପ୍ନ ସାକାର ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ ମଧ୍ୟ ଯେଉଁ ଭକ୍ତମାନେ ରହିଛନ୍ତି। ତେ ମା ତାରାତାରିଣୀଙ୍କ ପୀଠରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ରହିଥିଲା ତା ଉପରେ ମଧ୍ୟ ଆମେ ଆପଣଙ୍କୁ ପୁଣି ଟିକିଏ ମନେ ପକାଇ ଦେବାକୁ ଚାହିଁବୁ ଯେ ଦୀର୍ଘ 4 ଦିନ ହେବ ବର୍ତ୍ତମାନ ମାଆଙ୍କ ପୀଠରେ ସ୍ୱତନ୍ତ୍ର ନାମ ଯଜ୍ଞ ଚାଲିଛି, ଏବଂ ଯେଉଁ ଯଜ୍ଞ ଚାଲିଥିଲା ତାହାର ମଧ୍ୟ ହେଉଛି ଆଜି ଚତୁର୍ଥ ଦିନ। 4 ଦିନ ହେବ ମାଆଙ୍କ ପୀଠରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି, ଚଣ୍ଡିକା ପାଠ ମଧ୍ୟ କରାଯାଉଛି, ସପ୍ତଚଣ୍ଡୀମାନଙ୍କର ଆହ୍ୱାନ କରାଯାଉଛି, କେତେବେଳେ ସପ୍ତ ମାତୃଙ୍କାମାନଙ୍କର ଆହ୍ୱାନ କରାଯାଉଛି, ଅଗ୍ନିଙ୍କର ଉପାସନା କରାଗଲା, ବିଭିନ୍ନ କ୍ଷେତ୍ରରେ ପୂଜାର୍ଚ୍ଚନା ମଧ୍ୟ ବର୍ତ୍ତମାନ ଜାରି ରହିଛି। ମୁଖ୍ୟ ପୁରୋଦା ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଭ୍ୟୁ ପଏଣ୍ଟ ରହିଛି, ପ୍ରସାଦ ସେବନ ହଲ୍ ରହିଛି, ପ୍ରଶାସନିକ କୋଠା ମଧ୍ୟ ରହିଛି ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାରାତାରିଣୀ ପୀଠରୁ ଆପଣ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି ଯେଉଁଠାରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କର ପୀଠରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଜାରି ରହିଛି। ତେବେ ତାରାତାରିଣୀଙ୍କର ପୀଠରେ ଉତ୍ସବ ଚାଲିଛି ଏବଂ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଜାରି ରହିଛି। ଗଞ୍ଜାମର ପ୍ରତ୍ୟେକଟି ଭକ୍ତଙ୍କର ଏବଂ ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇବା ପାଇଁ ଯାଉଛନ୍ତି। ହୁଳହୁଳିରେ ପ୍ରକମ୍ପିତ ହେବା ଦରକାର, ଗଞ୍ଜାମ ଶୁଭିବା ଦରକାର ସମଗ୍ର ଓଡ଼ିଶାକୁ। ଆଜି ଏହି ଜାଗାରେ ମାମାନେ ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଥମ ଭକ୍ତଙ୍କୁ, ମା ତାରାତାରିଣୀଙ୍କର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ହୁଳିରେ ପ୍ରକମ୍ପିତ ହେଉଛି। ଏକା ସ୍ୱରରେ ହୁଳହୁଳି ଦେବା, ଏକା ସାଙ୍ଗରେ ହୁଳହୁଳି ଦେବା, ଶବ୍ଦରେ ପ୍ରକମ୍ପିତ କରିବା, ନାଦ କରିବା ଏବଂ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଜନନାୟକଙ୍କୁ। ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ତାଳି ବାଜିବା ଦରକାର ଜୋରଦାର, ହୁଳହୁଳି ବଜେଇ ସ୍ୱାଗତ କରିବା। ମଞ୍ଚ ଉପରକୁ ଆସୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି 5T ସଚିବ ଶ୍ରୀ ଭି କାର୍ତ୍ତିକେୟନ୍ ପାଣ୍ଡିଆନ୍ ମହୋଦୟ, ଏବଂ ଉପସ୍ଥିତ ଅଛନ୍ତି ମାନ୍ୟବର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ତଥା ସାଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଗ ମହୋଦୟ, ଏବଂ ଉପସ୍ଥିତ ଅଛନ୍ତି ସାଙ୍ଗରେ ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର ମହୋଦୟ। ଅନୁରୋଧ କରିବା ପାଇଁ ଚାହିଁବୁ ସମସ୍ତଙ୍କ ହାତ ଉପରକୁ ହେବ, ଏକା ସାଙ୍ଗରେ ହୁଳି ହୁଳି ଦେଇ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର। ହାତ ଉପରୁ କରି ସମସ୍ତେ ଟିକେ ୱେଭ୍ କରିବା, ସମସ୍ତେ ସ୍ୱାଗତ କରିବା ଏ ମୁହୂର୍ତ୍ତକୁ। ଏ ମୁହୂର୍ତ୍ତ ଆଜ୍ଞା ଭକ୍ତ ଏବଂ ଭକ୍ତିର, ଏ ମୁହୂର୍ତ୍ତ ଆଜ୍ଞା ଆପଣ ସମସ୍ତଙ୍କର।